ए ହେଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଗୋପାଳକୃଷ୍ଣ ଦାସ। ନିଜର ପରିଶ୍ରମର ଅର୍ଥ ପାଇବା ପାଇଁ ପରିଣତି ବୟସରେ ଏବେ ଦୁଆରୁ ଦୁଆର ବୁଲୁଛନ୍ତି। ସରକାରୀ ବାବୁଙ୍କ ଅବହେଳା ପାଇଁ ତାଙ୍କୁ ନ୍ୟାୟ ମିଳୁନି। ପରିଣତି ବୟସରେ ଆହା କରିବାକୁ ସାଥିରେ କେହି ନାହାନ୍ତି। ଏପରିକି ନିଜେ ରୋଷେଇ କଲେ ପେଟକୁ ଦିମୁଠା ଦାନା ମିଳୁଛି। ଯେଉଁଦିନ ଦେହ ଖରାପ ରହୁଛି ସେଦିନ ଭୋକ ଉପାସରେ ଦିନ ବିତୁଛି ଗୋପାଳକୃଷ୍ଣଙ୍କର। 2011 ସେ ଚାକିରିରୁ ଅବସର ନେଇଥିଲେ। ମାତ୍ର 10 ବର୍ଷ ବିତି ଯାଇଥିଲେ ବି ଏଯାଏଁ ପେନ୍ସନ୍ ପାଇନାହାନ୍ତି। ତଥାପି ହାର ମାନିନାହାନ୍ତି ଗୋପାଳକୃଷ୍ଣ। ନିଜର ହକ୍ ପାଇବା ପାଇଁ ସେ ଲଢ଼େଇ ଜାରି ରଖିଛନ୍ତି। ମୋର ଥିଲା ଇଏଲ୍ ଗୋଟେ, ତାକୁ ଠିକ୍ରେ ସାଙ୍କ୍ସନ୍ କଲେନି। ଦୁଇଟା ପ୍ରୋସିଡିଂ ଥିଲା, ପ୍ରୋସିଡିଂ ମୋ ଫରେ ବିନା କାରଣରେ ମୋ ଫରେ ନଯାଇକି ମୋ ଏଗ୍ନେଷ୍ଟରେ ଲେଖିଲେ ଇନକ୍ୱାରି ଅଫିସର, ଯେଉଁଟାକି କୋର୍ଟ ମୋ ଏଗ୍ନେଷ୍ଟରେ ଲେଖିନି କି କୋର୍ଟ ମୋତେ କୌଣସି ପନିସମେଣ୍ଟ ଦେଇନି। ତେବେ ବି ମୋତେ ଇଏ ଇନକ୍ୱାରି ଅଫିସର ମୋତେ 3-3 ପନିସମେଣ୍ଟ ଦେଇଛି, ସରିସୁଗୁଡ଼ା ଲେଖିଛି। ଇଭିନ୍ କଲେକ୍ଟର ବି ଗୋଟେ ଲେଖିଲା ବେଳକୁ ଇନକ୍ୱାରି ଅଫିସର 3-3 ଦେଇଛନ୍ତି। ଏମିତି କରି ମୋର ଡିଙ୍ଗ ଡିଙ୍ଗ କରୁଛନ୍ତି, ନୋଇଙ୍ଗଲି ମୋତେ ହାରାସ କରୁଛନ୍ତି। ଜିଲ୍ଲାପାଳଙ୍କୁ ଲେଖିକି ଦେଲେ ତ ସେ ସିଆଡ଼େ ଟେବୁଲ୍ ଭିତରେ ରହିଯାଉଛି। ଆଉ ଗ୍ରିଭାନ୍ସେସ୍ରେ ମୁଁ ବହୁବାର ମିଶିଛି, ସେ ବି ସେ DW ଅଫିସ୍ ଭିତରେ ରହିଯାଉଛି। ଆଉ ଆଉ କ'ଣ, ଆଉ କାହାକୁ ମିଶିବି? ଅସଲ ତ ଆମର ଜିଲ୍ଲାର ଜିଲ୍ଲାପାଳ ନା। 1975 ନଭେମ୍ବର 7 ରାୟଗଡ଼ା ଜିଲ୍ଲା ମଙ୍ଗଳ ବିଭାଗ ଅଧୀନସ୍ଥ ରାମନୁଗୁଡ଼ା ବ୍ଲକ ଗୁଗୁପୁଡ଼ା ସେବାଶ୍ରମରେ ସହକାରୀ ସେବକ ଭାବେ ଯୋଗ ଦେଇଥିଲେ ଗୋପାଳକୃଷ୍ଣ। ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀଙ୍କ କଥା ନ ଶୁଣିବାରୁ 1982 ପରଠାରୁ ତାଙ୍କ ଜୀବନରେ ଆସିଥିଲା ଝଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ବିଭିନ୍ନ କ୍ଷେତ୍ରରେ ତାଙ୍କୁ ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି। 10 ବର୍ଷ ମଧ୍ୟରେ ଅନେକ ମଙ୍ଗଳ ଅଧିକାରୀ ଓ ଜିଲ୍ଲାପାଳଙ୍କର ବଦଳି ହୋଇଗଲାଣି, ହେଲେ ଗୋପାଳକୃଷ୍ଣଙ୍କ ଦୁଃଖ ଦୂର ହେଲାନି। ସରକାରୀ ଅଧିକାରୀଙ୍କ ଟେବୁଲ ତଳେ ଚାପି ହୋଇ ରହିଗଲା ଫାଇଲ। ଅନ୍ୟପକ୍ଷରେ ଗୋପାଳକୃଷ୍ଣ ଜଣେ ସଚ୍ଚୋଟ ମଣିଷ ବୋଲି କହିଛନ୍ତି ସେବାଶ୍ରମର ପୂର୍ବତନ ସଭାପତି ମହାକାଳ ମାଝୀ। ସେ ନିୟମ ଦୁଷ୍ଟ ମାଷ୍ଟର, ଆଉ ଅସୁବିଧା କରିବାର ନାହିଁ, ଛୁଟି ଦରକାର ସବୁ ଆଉ ସବୁବେଳେ ଲେଖୁଥିବାର, ଶନିବାର ଦିନ ସନ୍ଧ୍ୟାବେଳେ ଗୋଟୁଳି ପାଠ କରିକି ସନ୍ଧ୍ୟାବେଳେ ଯିବ ବୋଇଲେ, ସୋମବାର ଦିନ ଯଦି ବାଇ ଚାନ୍ସ ରହିଗଲା 3 ଦରଖାସ୍ତ କରିବ, ଛୁଟି ଦରଖାସ୍ତ ଗୋଟେ ସ୍କୁଲରେ ରଖିଦେବ, ଗୋଟେ ସଭାପତିକି ଦେବ, ନିଜେ ସେ ଗୋଟେ ଧରିକି ଯିବ। ଏଭଳିଆ କାମ ସେ ପ୍ରତିବେଳେ କରୁଥିବାର, ଯେହେତୁ ଏଇଟା ଗୋଟେ କ୍ରିଟିକାଲ କେସ୍, ତାଙ୍କର 2-3 ଖଣ୍ଡେ ପ୍ରୋସିଡିଂ ଅଛି, ତାପରେ 2-3 ସେ କୋର୍ଟରେ ଦଣ୍ଡ ପାଇଛନ୍ତି, ଆରେଷ୍ଟ ହୋଇଛନ୍ତି, ଏସବୁ କାରଣ ଯୋଗୁଁ ଏଇ କେସ୍ଟା ଟିକେ ଝାମଲା କେସ୍ ହେଉଥିବା ଯୋଗୁଁ ତାକୁ ଆମେ ରେଗୁଲାରାଇଜ୍ କରିକିରି ତାକୁ ଆମେ କଲେକ୍ଟରଙ୍କ ନଜରକୁ ନେବୁ, ନେଇକି ନେଇକିରି ପ୍ଲେସ୍ କରୁଛୁ, ଆଉ ଯଥାଶୀଘ୍ର ଆମେ ତାଙ୍କର କେସ୍ ଫାଇନାଲ୍ କରିବା ପାଇଁ ଆମେ ଦେଖୁ ଚେଷ୍ଟା କରୁଛୁ। ଯେଉଁ ହାତ ଦିନେ କାଗଜ କଲମ ଧରି ଅନେକ ପ୍ରଶାସନିକ ଅଧିକାରୀଙ୍କୁ ତିଆରି କରିଛି, ସେହି ହାତ ଆଜି ବୁଲି ବୁଲି ନିଜର ପରିଶ୍ରମ ପାଇଁ ହାତ ପତଉଛି। ତେବେ ହାତରେ ଦୁଇ ହାତର ସାହାରା କେବେ ମିଳୁଛି ତାହା ସମୟ ହିଁ କହିବ। ବିଷମକୋଟକରୁ ଗୁପ୍ତେଶ୍ୱର କୌଶଲ୍ୟା, ଅର୍ଗସ୍ ନ୍ୟୁଜ୍।